मु चेष्टा करे क्रीमटा न हो बेसी आ जो जिनसटा कि देह को खराब करबा पई कि मोर चांसेस था हेल्दी केक टिके हेल्दी आ कुकीज मु तीन थर नेची बेकिंग कोर्स एया मन रे जे नुआ से कि भी नुआ जानिबी सेमति विभिन्न प्रकार नुआ जिंस मिलेट रु येरु प्रोसेस गुडा को करिया को चेष्टा करे ଏହି କାର୍ଯ୍ୟକ୍ରମର ସହପ୍ରାୟୋଜକ ଷ୍ଟାଲୱାର୍ଡ ପ୍ରୋଜେକ୍ଟ ପ୍ରାଇଭେଟ୍ ଲିମିଟେଡ୍ ଶୈଳେଶ ବିହାର ଭୁବନେଶ୍ୱର। नमस्कार, स्मार्ट ओडियार गोटे फ्रेश एपिसोड को आपण समस्तक स्वागत करुच्छी। मु आपणकर आरजी सोनालिशा। आपण समस्ते मते देखुछन्थि 91.9 सिद्धार्थ एफएम रो समस्त सोशल हैंडल्स रे। तो सबुथर भळी आज भी सोनालिशा आसी आपण मानक पाखरे पहुँची जाइछि सांगरे नै छणे स्मार्ट अतिथि को। तेबे अतिथि को सहित तो नियति भाव में आग को जाइकि परिचित करेबी, किंतु एठी आपण समस्त कह रखा चाहिए जमी आगु आम शुणुलु एवं बहु क्षेत्र में आज भी आम बेले बेले शुणा को पाई कि नारी हूँ अबला और दुर्बला। किंतु आजिका डेट रे मते लगेनि कोनोसी नारी अबला बा दुर्बला, काहेकि ना आजिरो स्मार्ट ओडिया शो रे जे अतिथि अछन्ति से एकाधारे होछन्ति जणे एंटरप्रेन्योर, जणे सिंगर, जणे आंकर, जणे आर्टिस्ट, जणे बेकर एंड ता सहित से जणे ब्यूटिशियन मध्ये। तो बेसी लेट करिवानि, डायरेक्टली तांके सहित मीट करबा। से होछन्ति सुरभि दास मैम, चलंतांको शो को वेलकम करबा। मैम नमस्कार। नमस्कार सोनाली, स्मार्ट ओडिया शो को आपनको स्वागत। अनेक अनेक धन्यवाद। तबे प्रथमे जेंति इंट्रो रे मु कहली कि आपन जणे एंटरप्रेन्योर, जणे सिंगर, जणे आंकर, जणे ब्यूटिशियन, जणे बेकर आउरी बहुत किछि जिंस पछि पछि लागी रहै छी। तो इत्ते सारा काम करिया पें कि केमती कोन चिंता कले, कोन मन को आस्थिला? एक्चुअली मनीष परिस्थिति रे पड़ले सब करिया को बाध्य हुए, बाध्य तो नुह मोर निजर सौकी मध्य। मु एक्चुअली मु भाबे जे सब सिखिबार किछि वयस सीमा न थाए, तो सेति पई से गोटे मनोभाव आउ सिखिबार इच्छाटा मते सब जिंस जानिबा को बहुत आगु को नेला। आउ माँ जेहेतु गोटे बहुत मोपाई प्रेरणा, मो माँ सब किसी ना कि करू था, तो सेटा मो पाखे आसला बोधे आ मत सब करिया को इच्छा है और मुझे आगे इच्छा कले। निहाति भावे माँ को देखिक आपड़ इन्स्पायर होती, तो से कि बहुत किसी कम आपड़ एका सहित करेमती फर्स्ट टी जाना बिजनेस विषय में आज जो एंटरप्रेन्योर, तो आपंकर बिजनेस भी गोटे रही, तो कौन कह कौन बिजनेस टी कौन रही? सोनाली सा आमर एक्चुअली हजबैंड व्यवसाय टी मुझे देखे, मोर कम है मुफिस सबुतक कम जोटा कि कहते अफिस् इंटेरियर वर्क गुड़ाक सब देखे। एक्चुअली आम मुझे आंकु जॉइन करथली सत्ते बेले मो पिला माने स्कूल पळई थिले, तापरे मु बिजनेस टाकु आसी काकि मु कहिली आंकु जे मु आ बसिबिनि, मते किछि दरकार काम आ तमे जदि न दिबो मु ताले अन्य कोठि करबि। त नै ठीक अछि, तो जदि चाहुछ ताले तू टिके मैनेजिंग एटा देखे। आमे सत्ते बेले लॉजिस्टिक काम करथलु, तापरे अनेक गुड़े अनेक प्रकार बिजनेस कलु करुचु भी। एबे आमे अछु आपनकर मैन्युफैक्चरिंग ऑफ प्लाईवुड, ता संगे आम अच्छे गोटे केल्विन कंपनी रो गोटे प्लास्टिक जी पीवीसी पाइप्स वगैरह अच्छी, ता संगे कैमेरा काम भी मुझे जोटा कि मुझे इंस्टॉलेशन ऑफ कैमेरा करी। एबे मु मो सान भौणी को जॉइन करी वही दही रो पार्टनर हिसाब रे, आउ जस्ट ता पाखे टिके ठिया होची आउ टिके सेटा सेटे सेथरे काम टिके करूची। निहाति भाव में कम टिके नुहे, कम बहुत करुँच कहीं बहुत सारा कम सहित आप जोड़ी अच्छा। तेब आउ गोटे कम भी आपण मैंने करती जमीक बहुत लोगों इंटरेस्ट थाए कुकिंग रे, बेकिंग रे, तो आपण होती जड़े सर्टिफाइड बेकर, तो को स्टाइल रो सब केक् आप बनई था, कौन यूनिकनेस थाए बा कौन नुआ जिनस थाए आप केक रे? प्रथम कथा है मुझे अवॉइड करे चेष्टा करे अवॉइड करने को आपणकर मैदा, मैदाटा को कहीं आम जमी जेनेली डक्टर्स को भी शुणीजु सेटा टी ई मानने भल ई ना, कि मैदा बिना भी मैंने न खाई भी सेमती किसी मानने ये नुह। मु चेष्टा करे क्रीमटा न हो बेसी आ जो जिनसटा कि देह को खराब करने कि मोर चांसेस था हेल्दी केक टी हेल्दी आ कुकीज मु तीन थर नेची बेकिंग कोर्स एया मन रे जे नुआ से कि भी नुआ जानी सेमती विभिन्न प्रकार नुआ जिनस मिलेट रु ये रु से गुड़ा को करिया को चेष्टा करे। तो जमती टिके पूर्व मु कहूतली कि आपण गोटे कोर्स भी करछन्ते ब्यूटी उपरे, त
आजिका डेट्रे आम जब देखा लोकों बहुत किसी प्रॉब्लम हो स्किन को लेकिन कई कई पार्लर जाऊँगी कई कई आप डॉक्टर्स मान स्किन डॉक्टर्स मान पाखक जाऊँ स्किन प्रॉब्लम नहींकि बट जेहतु आप ब्यूटी कोर्स कर पचारे चाहिए स्किन में बेले बेले आप देखि स्पॉट आसीजाए ब्लैक कलर ना टी एज हेल्ले रिंकल्स आसीजाए तो से जड़े घरे रही कौन सब होम रेमेडीज नहीं पार सोनालीसा मुझे कही रखे मुझे जिते 91 रे पास आउट कली ग्रेजुएशन कली से बेलू ब्यूटी कोर्स बहुत ही रेयर थी मानते मत लगुच बोलते दुई तीन टा ही पार्लर थे जो मैंने कि मैंने ब्यूटी एटा को करूँ तो से जड़े दिल्ली जो लेडी आसिक आमको शिखाते मुझ भुवनेश्वर पूरी जेहेतु रुहे रोली भुवनेश्वर जावास करें से कौन होता कि स्पेशली आमको आयुर्वेद मानने जमीक आमर पर फल से गुड़ू केमती पैक्स करहब ये हम से आमको बेस फोकस कराई आम जो कौ मानने स्पट्स रोज पैड पाटा मुझे बहुत थर देखी मुझे प्राक्टिकाली भी करईड पाटा हूँ आम सब भल आलु चोपा पैड पा युवा सब घर मिल जाए कि एगेन एवं आलु चोपे आपंकर बहुत गुड़ा आसी जा केमिकल्स आए तेणु से भल कि धोईकी टे समय रखिद बतुरे से पाने ऊपर अंशा चलीगलापर जदि आम व्यवहार करवा जो कला दाग हो बहुत मो प्राक्टिकाली करा छाड़ा मुझे पाखे शिखी थी से बहुत गुड़े पैक्स शिखे आमको जे जो थे कि आम जनरल ब्यूटी ग्लोईंग युवाक नहीं शिखे तो मुझे पैक्स गुड़ा बन एबी दिए मैंने स्पेशली मुझे कौन कर आमर जे सब घर मोर काम करा सी सेम पचारे मुझे तुम्हें यहाँ नहीं कि लगाओ आ लगे भी सोन कहता दीदी मुझे भल लगुच तेणु से गोटे इच्छा हुए करवाई भाव में तेज कथबार्ता भितर मुझे जी मार्क कले आपण कथाटा भी पूरा म्यूजिक भाया मानते गीत भाया एमती जो सुर से ताल कथा रही रही जाऊँच तो आप जो बहुत ही भल सिंगर गीत गायबा को भी बहुत भल पाती तो आप जो पाखे अच्छे तो बिलकुल भी मुझे मौका छाड़बिनी तो आम सिद्धार्थ म्यूजिक रोटे गीत हो देखु मैम कर तो मु बहुत बड़ा फैन मैम तो बहुत भल भल बढ़िया गीत गाती बहुत सुंदर गोटे गीत मत जेहेतु मु पुरी जगन्नाथ धाम आसी मैडम को गोटे गीत एका तो भक्त जीवन मत बहुत ही पसंद आईटा गायक शुणी आज्ञा एका तो भक्त जीवन एका तो भक्त जीवन भक्त ही तारे तोर शंख चक्री चिन्ह शंख चक्री चिन्ह एका तो भक्त जीवन बहुत सुंदर तेज ये सुंदर गीतटी आप गाइले तो ये जानवाप चाहिए कि गीत प्रति इंटरेस्ट केमती कौन आसला मोर मामू घर पटटा बहुत म्यूजिकल मो मामू जने बहुत भल माउथ ऑर्गन प्लेयर आ जे मामू बढ़िया तबला बजाती माउसी रेडियो आर्टिस्ट आमती आम मो माँ निजे जड़े ओडिसी डांसर थे अच्छा तो म्यूजिकटा बोधे से हीपटू टे पलैसी आते बड़े कि मोर बापा पटटा से मैंने मानने एत मान इच्छा मानने इंटरेस्ट नुहंती एनीवेज गोटे पटे जदि भल जिनसा ब्लेसींगसटा मिली मुझे पूरी रे मुझे एक्चुअली नागालैंड रे पाठ पढ़ी आसती आज्ञा जितेबाद पूरी आसली पूरी आसला परे मु बहुत इच्छा करे तो बापा से रोते नागालैंड रे तो मु लुचिकी शिखे गीत कहीं भुवनेश्वरी मिश्र ठूँ मुझे ओडिसी शिखी नीलकंठ मिश्र ठूँ मुझी क्लासिकल म्यूजिक किंतु मोर बेसी इंटरेस्ट था गजल कहीं जिते से रोली आम बहुत गुड़े कम्युनिटी भितर रोलु तो से उर्दू शिखबार जो शिखबार मनोवृत्तिटा मत आठटा लांगुएज शिखे अच्छा तो से बड़े मुझे देख ली मत गजलटा बहुत मानने ये कला तो गजल गायक मुझे भारी भल पाऊली अनुसार म्यूजिकटा शिखिली अच्छा जमी कहले कि आठटा लांगुएज आप शिखी कौन कौन से ओडिया हिंदी इंग्लीश बेंगली आसामीज भोजपुरी सेत बेले मुझे बढ़िया पंजाबी कहती जेहतु प्राक्टिस ये हो गला पंजाबी भी बढ़िया कहती एमती है कि प्राय बेंगली बहुत भल कौली
ତେଣୁ ଆସ୍ତେ ଆସ୍ତେ ଟିକେ ଟିକେ ମାନେ ଯେହେତୁ ଅଭ୍ୟାସ ନାହିଁ କେତେ ଗୁଡ଼ିଏ ଲାଙ୍ଗୁଏଜ୍ କହିଲାକୁ ଟିକେ ଝୁଟୁଛି କିନ୍ତୁ ନହେଲେ ବେଙ୍ଗଲୀ ଏଗୁଡ଼ା ସବୁ ବହୁତ ଭଲସେ କହିବା। ଆଚ୍ଛା ଠିକ୍ ଅଛି, ତାହେଲେ ଆମେ ଗୋଟେ ଦେଖିବା ଯେ ମ୍ୟାମ୍ କେତେ ଭଲ ବାକି ସବୁ ଲାଙ୍ଗୁଏଜ୍ରେ ଅଛନ୍ତି। ତ ହିନ୍ଦୀ ଇଂଲିଶ ଓଡ଼ିଆ ତ ସମସ୍ତେ ଜାଣନ୍ତି, ବାକି ଯେଉଁ ଲାଙ୍ଗୁଏଜ୍ ଗୁଡ଼ାକ ଆପଣ ମୋତେ କହିଲେ ସେଥିରେ ଆପଣଙ୍କୁ ମୁଁ ଗୋଟେ ସେଣ୍ଟେନ୍ସ ଦେବି, ଆପଣ ସେଇ ସେଣ୍ଟେନ୍ସକୁ ତିନିଟା ମାନେ ଆପଣଙ୍କ ବାକି ଯେତେ ବି ଲାଙ୍ଗୁଏଜ୍ ଆପଣ ଜାଣିଛନ୍ତି ସେଇ ହିସାବରେ ଆପଣ କହିବେ। ଠିକ୍ ଅଛି, ତ ଆପଣ କହିବେ କି ସୋନାଲି ଶାହ ମୁଁ ତୁମକୁ ବହୁତ ଭଲ ପାଏ। সোনালী শাহ আমি তোমাকে অনেক ভালোবাসি। আচ্ছা ইয়ে গেল বেঙ্গলি, বেঙ্গলি আসামিজ রে। ও সোনালী শাহ মই তোমাক অনেক ভাল পাইছো হ। আচ্ছা তো এমতি সবু ইয়ে মানে আপন ভোজপুরি রে যেতালে কহিবে ও মোনালী শাহ সেই প্রা কইছি যে প্র্যাকটিসটা টিক কমি গলানি মোর হঠাৎ কিনা মনে পড়ুনি এটাকু। ବାଜାଉ ଆମେ ଦୁଇଟା ଶୁଣିକି ବହୁତ ଖୁସି ଅଛୁ। ଓକେ, ତ ଏତେ ସାରା କାମ ଭିତରେ ଯେମିତି ଆପଣ ବିୟୁଟିର କୋର୍ସ ବି କରିଛନ୍ତି, ଯେମିତି ଆପଣ ଏଣ୍ଟରପ୍ରିନର ବି ଅଛନ୍ତି, ବେକିଂ ବି କରୁଛନ୍ତି, ତା ସହିତ ଆପଣ ସମାଜସେବା ବି କରନ୍ତି, ସମାଜସେବା ପ୍ରତି ବି ଆପଣଙ୍କର ଇଣ୍ଟରେଷ୍ଟ ରହିଛି। ଆଣ୍ଡ କେଉଁଠି ନା କେଉଁଠି ଆପଣ ଦୁଇଟା ଫାଉଣ୍ଡେସନ ସହିତ ଯୋଡ଼ି ହେଇକି ଅଛନ୍ତି, ଲାୟନ୍ସ କ୍ଲବ୍ ହେଲା, ରୋଟାରୀ କ୍ଲବ୍ ହେଲା, ତା ସହିତ ଯୋଡ଼ି ହେଇକି ଅଛନ୍ତି। ତ ସେଠି ଆପଣଙ୍କୁ କ'ଣ କ'ଣ ସବୁ କାମ କରିବାକୁ ପଡ଼ିଥାଏ? ସୋନାଲି ସାର୍, ମୋର ଏଇ ଯେଉଁ ସେବା ସମାଜ ସେବାଟା ଆରମ୍ଭ ହେଲା, ମୋ ଘରେ ଜଣେ ଲେଡ଼ି ଥିଲେ, ମୁଁ ଯେତେବେଳେ ପୁରୀରେ ରହୁଥିଲି କଲେଜ ସହିତ ସବୁ କାମ ଏକାଠି କଲାବେଳକୁ ସେ ଜଣେ ମୋତେ ଦେଖିକି ଆସି କହିଲେ ମାନୁ ମୁଁ ତୋ ସାଙ୍ଗରେ ତୋ ପାଖରେ କାମ କରିବି। ଆଚ୍ଛା, ତ ସେ କ'ଣ କରନ୍ତି, ବିଧବା ସ୍ତ୍ରୀ ଲୋକ ଜଣେ, ତାଙ୍କର ଗୋଟିଏ ପୁଅ ଯୋଡ଼େ ଝିଅ, ଝିଅ ଦୁଇ ଜଣ ଯାକ ବଡ଼ ଝିଅ ବାହା କରିଦେଇଥିଲେ, ପୁଅଟା ତାଙ୍କର ଥାଏ ଷ୍ଟାଣ୍ଡାର୍ଡ଼ ବୋଧେ 4 କି 5ରେ ପଢ଼ୁଥାଏ। ତ ସେତେବେଳେ ଏଇ ଯେଉଁ ବିଧବା ଭତ୍ତା ସବୁ ବହୁତ ଇଏ ହୋଇଥାଏ। ଆଜ୍ଞା, ତା ଛଡ଼ା ଘର ପାଖରେ 4ଟା ଝିଅକୁ ଜଣେ ମାଆ ଧରିକି ଥାଆନ୍ତି, ଯାହାର ହଜବେଣ୍ଡ ବାହାରେ ଚାକିରି କାମ କରିଥାନ୍ତି। ତ ସେତେବେଳେ ଗଭର୍ଣ୍ଣମେଣ୍ଟର ବହୁତ ଗୁଡ଼େ ଆସୁଥାଏ, କିନ୍ତୁ ଏମାନେ କିଛି ଜାଣିପାରନ୍ତିନି, ଯେହେତୁ ପାଠ କମ୍ ଥିଲା। ତ ସେତେବେଳେ ମୋର ଇଚ୍ଛା ହୁଏ ମୁଁ ଯାଏ BDA ଅଫିସ୍ ଯାଇକି ତାଙ୍କୁ ସବୁ ସାହାଯ୍ୟ କରେ, ମୋତେ ଲାଗେ ଯେମିତିକି ସେମାନେ କିଛି ପାଆନ୍ତୁ, ଯଦି ତାଙ୍କ ପାଇଁ ତାଙ୍କ ହକ୍ରେ କିଛି ହେଉଛି ତାଙ୍କୁ ଦିଆଯାଉ। ସେଇଠୁ ଆରମ୍ଭ ହୋଇଥିଲା ମୋର, ମୁଁ ଧୀରେ ଧୀରେ କରିଥିଲି। ଯେତେବେଳେ ଭୁବନେଶ୍ୱର ଆସିଲି, ଆସିଲା ପରେ ଲାୟନ୍ସ କ୍ଲବ୍ ସହିତ ପାଖାପାଖି ଆଜି କି 15-16 ବର୍ଷ ହେଲାଣି ମୋର ଅଛି, ସେଇ ବୋଧେ ମନୋଭାବଟା ଆଣିଲା ସମାଜସେବା କରିବା ପାଇଁ କି ଏବେ ରୋଟାରୀ ବି ଜଏନ୍ କରିଦେଇଛି। ତ ସେଥିରେ ଆମେ ଯେଉଁ ସବୁ କାମ କରୁ ସେଇଟା ସବୁ କିଛି ମାନେ କିଛି ମେସେଜ୍ ଦିଏ ଆପଣଙ୍କର ସୋସାଇଟିକୁ, କିଛି ମେସେଜ୍ ଦେଲେ ସେଥିରେ ଆମର ଅଛି ଆପଣଙ୍କର ଆମେ ଖାଇବା ହଙ୍ଗର ପାଇଁ ଦେଉ, କ୍ୟାନ୍ସର ପାଇଁ କରୁ, ଗଛ ଲଗାଉ ଯେଉଁଟାକି ଅକ୍ସିଜେନ୍ର ଇଏର ସେର ଯେଉଁ ସବୁ ଜିନିଷ ରୁହେ, ତା ଛଡ଼ା ଆମେ ଅର୍ଫେନେଜ୍କୁ ଯାଇକି ତାକୁ ସେବା କରୁ, ଯେଉଁଟାକି ବହୁତ ଲୋକ କରୁଛନ୍ତି, କିନ୍ତୁ ଆମେ ସେଇଥିରେକୁ କେମିତି ଆହୁରି ଭଲ ହେଇପାରିବ ସେଇଟାକୁ କରିବାକୁ ସବୁବେଳେ କରୁ ଆଉ ଚେଷ୍ଟା ବି କରୁଛୁ। ନିହାତି ଭାବରେ ଅତି ସୁନ୍ଦର ଚେଷ୍ଟା ଆପଣ କରୁଛନ୍ତି, ଏବଂ ଆମେ ଆଶା ବି କରିବୁ କି ଏମିତି ଆପଣ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ସାହାଯ୍ୟରେ ହାତ ବଢ଼ାନ୍ତୁ। ତେବେ ଏଇଠି ଆଉ ଟିକେ ପୂର୍ବରୁ ଯେମିତି ଆମେ କଥା ହଉଥିଲେ, ଆପଣ ମୋତେ କହୁଥିଲେ କି ଆପଣ ଆପଣଙ୍କ ସାନ ଭଉଣୀକୁ ଜଏନ୍ କରୁଛନ୍ତି, ଆପଣ ୱାହି ଦହିର ପାର୍ଟନର ବି ଅଛନ୍ତି। ଆକ୍ଚୁଆଲି ୱାହି ଦହି କ'ଣ, ଆଣ୍ଡ ସେଥିରେ କ'ଣ ୟୁନିକ୍ନେସ୍ ରହିଛି, ଆଣ୍ଡ କିଭଳି ଭାବରେ ସେଠି ଆପଣ ଜିନିଷ ବନାନ୍ତି ବା ଦହି ବନାନ୍ତି, କ'ଣ ଡିଫରେନ୍ସ ଅଛି ନର୍ମାଲ ଦହି ଆଉ ବାକି ଦହି ଆପଣଙ୍କର ୱାହି ଦହି ଭିତରେ, ସେସବୁ ବିଷୟରେ ଟିକେ ଆପଣ ଆମ ଦର୍ଶକମାନଙ୍କୁ କହିବେ? ହଁ, ଆକ୍ଚୁଆଲି ୱାହି ଦହିଟା ହେଉଛି ସେଇଟା ମୋ ଭଉଣୀ ବହୁତ ଆଗରୁ କରୁଛି। ଆଜ୍ଞା, କଲା ପରେ ସେଥିରେ ସେ ବହୁତ ପ୍ରକାର ତାର ଏକ୍ସପେରିମେଣ୍ଟ ଆଉ ଇଏ କରିକିରି ଆମେ ତା ଦେହରେ 4-5 ପ୍ରକାର ଫ୍ଲେଭର ବାହାର କରିକିରି, ୱାହି ଦହିଟା ହେଉଛି ସ୍ପେଶିଆଲି ଓଭନ୍ ବେକ୍ଡ, ଯେଉଁଟାକି ଜେନେରାଲି ମାର୍କେଟରେ ଆମେ ଆପଣ ବହୁତ କମ୍ ଦେଖିବେ କି ନାହିଁ ପ୍ରାୟ କହିଲେ ଚଳିବ। ଦହିଟାକୁ ଆମେ ଯେମିତି ବସେଇଦେଉ ମାନେ ଖାଲି ରାତିରେ ବସେଇଦେବା, ସକାଳକୁ ଦହି ହେଇଯିବ, ମାଟି ପାତ୍ରରେ ହଉ ଷ୍ଟିଲ୍ରେ ହଉ ଯେଉଁଥିରେ ହେଲେ ବସେଇଦେବା, କିନ୍ତୁ ଆମ ୱି ଆର୍ ଡିଫରେଣ୍ଟ ହାଉ, ଆମେ ପ୍ରଥମେ ହେଲା ଆମେ ବେକିଂ କରିକି କରୁଛୁ। ବେକିଂ ଦ୍ୱାରା ଆମର ସୁବିଧା କ'ଣ ହେଉଛି ନା, ଗୋଟେ ଲୋକ ଚାହିଁଲେ ବି ଗୋଟେ 0.5 କିଲୋ ବି ଖାଇଲେ ତା ତଣ୍ଟି କାଟିବନି, କାହିଁକିନା ସେଥିରେ ଇଏ କରୁଛି। କିନ୍ତୁ ଏଇଟା ମୁଁ କହି ରଖିବି ଯେ ଏସବୁ ଜିନିଷ ସିଏ କରେ, ସିଏ କରେ କାହିଁକି ନା ସିଏ ବାହାରେ ଥିଲା, ଏଇଟାକୁ ସେ ପ୍ରଥମେ ଗିଫ୍ଟ ଆକାରରେ କଲା, ତାପରେ ଗୋଟେ ଟାଇମ୍ରେ ମୁଁ ଫିଲ୍ କଲି ମୁଁ ଟିକେ ତା ପାଖେ ଠିଆ ହୁଏ, ତ ଜଷ୍ଟ ମୁଁ ତା ପାଖେ ଠିଆ ହେଇଛି। ଚେଷ୍ଟା 2 ଜଣ ଯାକ କରୁଛୁ ଆଉ ଯେମିତି ଆଗକୁ ଯିବୁ, ଲୋକ ଜାଣନ୍ତୁ ଯେ ଦହିର ଏଇ ଫର୍ମଟା ବି ଅଛି ଯେଉଁଟାକି ଦେହ ପାଇଁ ହେଲ୍ଦି। ଆମେ ଗୁଡ଼େ ଯେମିତି ଆମକୁ କୁହାଯାଏ ଯେ ଏଇଟା ମିଠା ବହୁତ, ସେଥିରେ ଜମା ଆପଣ ଦେଖିବେ ଯେଉଁଟା ବି ଆପଣଙ୍କ ଓଜନ ବଢ଼େଇବନି ଆମେ ସେଇ ଜିନିଷ ଦେଉଛେ, ତଣ୍ଟି କାଟିବନି ସେଇ ଜିନିଷ ଦେଉଛେ, ତା ଛଡ଼ା ମାର୍କେଟକୁ ଗୋଟେ ଭଲ ପ୍ରଡ଼କ୍ଟ ଦେଉଛୁ, ଆମେ ପ୍ରଡ଼କ୍ଟରେ କମ୍ପ୍ରମାଇଜ୍ କରୁନୁ ଆଉ ଅର୍ଗାନିକ୍ କରୁଛୁ। ଚେଷ୍ଟା କ'ଣ, ଆମେ ଖାଲି ମାଟି ପାତ୍ର ହିଁ ଦେଉଛୁ, କାହିଁକି ଜେନେରାଲି ଆମର କୁହନ୍ତି
ମାଟି ଜିନିଷଟା ଆସ୍ତେ ଆସ୍ତେ ଆମେ ସମସ୍ତେ ଦେଖୁଛେ, ସମସ୍ତେ ଟିକେ ଟିକେ ଗଲେଣି ଆମର ପୁରୁଣା ଜିନିଷଟାକୁ, ଯେଉଁଟାକି ସତରେ ଅଥେଣ୍ଟିକ୍। ଆଜ୍ଞା। ଆଉ ସେଥିପାଇଁ ବହି ଦେଇଟାରେ ଆମେ ବହୁତ ପ୍ରକାର ଆମର ବି ଦୋକାନ ଅଛି, ଆମେ କର୍ପୋରେଟ୍ ସେକ୍ଟରରେ ବି ଦେଉଛୁ, ଆମେ ତାକୁ ବିଭିନ୍ନ ପାର୍ଟିଜରେ ବି ଦେଉଛୁ, ଆମେ ଛୋଟ ଛୋଟ ବର୍ଥଡେଜ୍ ମାନଙ୍କରେ ବି ଦେଉଛୁ। ଆଉ ଯେହେତୁ ଇଟ୍ ଇଜ୍ ଓଭନ୍ ବେକ୍ଡ ଦହି, ଏଇଟା ଇଟ୍ ଇଜ୍ ଡିଫରେଣ୍ଟ ଫ୍ରମ୍ ଅଦର୍ସ। ଓକେ, ତ ଇଏ ତ ଚାଲିଥିଲା ଆପଣଙ୍କ ସହିତ କଥାବାର୍ତ୍ତା, ଆପଣଙ୍କର କ'ଣ କ'ଣ ସବୁ ବିଜନେସ୍ ରହିଛି, କେମିତି ଆପଣ ସବୁ ଭିନ୍ନ ଭିନ୍ନ କ୍ଷେତ୍ରରେ ନିଜର ନାଁ ଏପର୍ଯ୍ୟନ୍ତ ଯାଇଁ କରିଛନ୍ତି, ସେସବୁ ବିଷୟରେ କଥା ହେଉଥିଲେ। କିନ୍ତୁ ଏବେ ଟିକେ ଆପଣଙ୍କ ପର୍ସନାଲ୍ ଲାଇଫ୍ ଆଡ଼କୁ ଯିବା, ଘର ଆଡ଼କୁ ଯିବା, ଯେ ଏତେ ସାରା କାମ ଭିତରେ ଆପଣ ଘରକୁ କେମିତି ଟାଇମ୍ ଦିଅନ୍ତି? ଯେହେତୁ ଏବେ ପିଲା ବଡ଼ ହେଇଗଲେଣି, ଆଉ ତେଣୁ ପିଲା ତାଙ୍କ ବାଟରେ ସେ ତାଙ୍କର ଭଲରେ କଲେ, ବଡ଼ ହେଇଗଲା ପରେ ମୁଁ ଆକ୍ଚୁଆଲି ସୋନାଲି ସାହା ପ୍ରଥମରୁ ଚେଷ୍ଟା କଲି, ଯେତେବେଳେ ବାହା ହେଇକି ଆସିଲି, ଯେ ପ୍ରଥମ 8 ବର୍ଷ ମୁଁ ପୁରା ଫ୍ୟାମିଲିକୁ ଦେଲି। ଆଚ୍ଛା। ଆଉ ଫ୍ୟାମିଲି ତାଙ୍କୁ ବଢ଼େଇବା, ତାଙ୍କୁ କରିବା, ସବୁ କରିବା, ତାପରେ ଦେଖିଲି ସମସ୍ତେ ଆଡ଼ଜଷ୍ଟ ହେଇଗଲେଣି, ଟାଇମ୍ ଅନୁସାରେ ହେଇଗଲେଣି। ଆଉ ଗୋଟେ ରୁଟିନ୍ ଲାଇଫ୍ ଯଦି ଆମେ କରିବା ତାହେଲେ ସେଇଟାକୁ ଇଏ, ତା ଛଡ଼ା ପ୍ରଥମ ହେଲା ହେଲ୍ପ ଅନ୍ୟମାନଙ୍କ ସାଙ୍ଗରେ, ମାନେ ସାମ୍ନା ଲୋକଠୁ ଯଦି ଆପଣ ସେତିକି ହେଲ୍ପ ଆଉ ସେତିକି ମେଣ୍ଟାଲି ଇଏ ପାଇପାରୁଛନ୍ତି, ତାହେଲେ ଆପଣଙ୍କୁ ସେଇଟା ଆଗକୁ ବଢ଼େଇବାକୁ ବହୁତ ସାହାଯ୍ୟ କରେ, ଯେଉଁଟାକି ମୋତେ ମୋ ଫ୍ୟାମିଲିରୁ ମିଳିଛି। ନିହାତି ଭାବରେ। ତେବେ ଏତେ ସାରା କଥାବାର୍ତ୍ତା ଭିତରେ ବର୍ତ୍ତମାନ ଟାଇମ୍ ହେଇଯାଇଛି ରାପିଡ୍ ଫାୟାର, ତ କିଛି କ୍ୱେଶ୍ଚିନ୍ ରାପିଡ୍ଲି ମୁଁ ଆପଣଙ୍କୁ ବର୍ତ୍ତମାନ ପଚାରିବି, ଆଣ୍ଡ ରାପିଡ୍ଲି ଆପଣ ତାର ଆନ୍ସର୍ ଦେବେ। ରେଡି? ମୁଁ ଜାଣିଛି ଆପଣ ସବୁ ଭିଡିଓଜ୍ ଦେଖିକି ଆସିଛନ୍ତି, ଆଣ୍ଡ ମୁଁ ଭାବୁଛି କି ସବୁ କ୍ୱେଶ୍ଚିନ୍ ଆନ୍ସର୍ ହୁଏତ ଆପଣ ଦେଇଦେବେ, କିନ୍ତୁ ମୁଁ ଯେତେବେଳେ ଜାଣିବାକୁ ପାଇଲି କି ଆପଣ ସବୁ କ୍ୱେଶ୍ଚିନ୍ ଆନ୍ସର୍ ପାଖାପାଖି ଜାଣିକି ଆସିଛନ୍ତି, ତ ସେଥିପାଇଁ ମୁଁ କ୍ୱେଶ୍ଚିନ୍ କିଛିଟା ବି ଚେଞ୍ଜ କରିଦେଇପାରେ ମଝିରେ। ନାଇଁ, ମୁଁ ରେଗୁଲାର ଦେଖେ ଟିକେ, ମୋତେ ଆକ୍ଚୁଆଲି ଯେହେତୁ ଜାଣିବାକୁ ଇଚ୍ଛା, ସବୁ ଜିନିଷ ବୁଝିବାକୁ, ଗୋଟେ ବୟସ ମୁଁ ଭାବେନି ନା, ମୁଁ କହୁଥିଲି ଆଗରୁ, ଆଉ ସେଥିପାଇଁ ମୁଁ ସବୁବେଳେ ଗୋଟେ ଗୋଟେ ଜିନିଷକୁ ଦେଖେ, ବସିକି ପଢେ, ବହୁତ ରିସର୍ଚ୍ଚ କରେ। ନିହାତି ଭାବେ ଆପଣ ଭଲ ପାଇବା ଦେଉଛନ୍ତି ଜାଣିକି ଖୁସି ଲାଗିଲା, କିନ୍ତୁ ମୁଁ ବି ଚାହିଁବି କି ଆପଣଙ୍କୁ ଟିକେ ଭୁଲ କଲେ ମୁଁ ପନିଶମେଣ୍ଟ ଯେମିତି ଦେଇପାରିବି, ସୁଇଟ୍ ବାଲା ପନିଶମେଣ୍ଟ। ଓକେ ଓକେ ଓକେ। ଫାର୍ଷ୍ଟ ମୁଁ ଆପଣଙ୍କୁ କିଛି ଏମିତି ପଚାରିବି ଜିନିଷ, ଆପଣ ଚୁଜ୍ କରିବେ ତା ଭିତରୁ ଆପଣଙ୍କୁ କେଉଁଟା ବେଶୀ ପସନ୍ଦ, ବା ଆପଣ ଆପଣଙ୍କ ଲାଇଫ୍ରେ ସେସବୁ ଜିନିଷ କରନ୍ତି କି ନାହିଁ। ଆପଣ ଜଣେ ଆଙ୍କର ହିସାବରେ ବେଶୀ ଖୁସି ହୁଅନ୍ତି, ନା ଜଣେ ସିଙ୍ଗର ହିସାବରେ ବେଶୀ ଖୁସି ହୁଅନ୍ତି, ନା ଜଣେ ଆର୍ଟିଷ୍ଟ ହିସାବରେ, ନା ବେକର ହିସାବରେ, ନା ଏଣ୍ଟରପ୍ରେନର ହିସାବରେ? ଗୋଟେ ସିଙ୍ଗର ହିସାବରେ। ଯଦି ଆପଣଙ୍କୁ କୁହାଯାଏ କି ଆପଣ ମାର୍କେଟକୁ ଯାଇଛନ୍ତି ଆଉ ଆପଣଙ୍କୁ ପାଖାପାଖି 500 ଟଙ୍କା ଦିଆଯାଇଛି, ଆଉ ତା ଭିତରେ ଆପଣ 5ଟି ଜିନିଷ ଆଣିବେ, ତାହେଲେ ସେଇ 5ଟି ଜିନିଷ କ'ଣ ରହିବ? ଘର ପାଇଁ ଦରକାର ହେଲେ ମୋତେ ସଜେଇବାକୁ ବହୁତ ଭଲ ଲାଗେ, ମୁଁ ତ ଆଗ ଗୋଟେ ସଜେଇବା ଜିନିଷ ଧରିବି, ତାପରେ ଚେଷ୍ଟା କରିବି କ'ଣ କେଉଁ ଗୋଟେ ହେଲ୍ଦି ଖାନା, ଆଉ ପରିବା, ମୋତେ ବହୁତ ଭଲ ଲାଗେ ରୋଷେଇ କରିବା, ମୋତେ ବହୁତ ଭଲ ଲାଗେ, ତ ମୁଁ ପରିବା ଆଉ ନନଭେଜରେ କ'ଣ ନେଇପାରିବି, ଏଇସବୁ ଜିନିଷ ଭାବି ନେବାକୁ ଭଲ ପାଇବି। ସେତେବେଳେ ଘରେ ଆପଣଙ୍କର କୌଣସି କାରଣରୁ ବି ସାର୍ଙ୍କ ସହିତ ଟିକେ ଝଗଡ଼ା ହେଇଯାଏ, ସେତେବେଳେ ସରି ଫାର୍ଷ୍ଟ କିଏ କାହାକୁ କୁହନ୍ତି, ଆପଣ ନା ସାର୍? ମୁଁ ସାର୍ କୁହ, ସାର୍ ଯଦି ଆସିଥିବେ ଇଣ୍ଟରଭ୍ୟୁକୁ, ସାର୍ କହିବେ ଇଚ୍ଛା କହିଲେ ମୁଁ କୁହେ। ଯେବେ ଜାଣନ୍ତି, ଆମେ ଶୁଣୁଛୁ ଗୋଟେ ଝିଅର ଡିଫରେଣ୍ଟ ଡିଫରେଣ୍ଟ ରୋଲ୍ ଥାଏ, କେବେ ସେ ଝିଅ ଥାଏ, କେବେ ସେ ମା ହୁଏ, କେବେ ସେ ବୋହୂ ହୁଏ, ତ ଆପଣଙ୍କ ଲାଇଫ୍ରେ ଯେତେ ସାରା ଷ୍ଟେଜେସ୍ ଅଛି, ଆପଣ କେଉଁ ଷ୍ଟେଜ୍ଟିକୁ ବେଶୀ ଆପଣଙ୍କୁ ଲାଗେ କି ନାହିଁ ଏଇ ଏଇ ଷ୍ଟେଜ୍ଟିକୁ ମୁଁ ଲାଇଫ୍ରେ ବହୁତ ଏନ୍ଜୟ କରିଛି? ମା। ତ ବର୍ତ୍ତମାନ ଆପଣ ଯେମିତି ଜାଣିଛନ୍ତି, ଡେ ଟୁ ଡେ ଲାଇଫ୍ରେ ଆମେ ବହୁତ ସାରା ଇଂଲିଶ ୱାର୍ଡ଼ ୟୁଜ୍ କରୁଛୁ, କେଉଁଠି ନା କେଉଁଠି ପ୍ରପର୍ ଓଡ଼ିଆ ଯେଉଁଟା ଅଛି ସେଇଟା ଆମେ ଭୁଲିଗଲୁଣି, ତ ସେମିତି କିଛି ଇଂଲିଶ ୱାର୍ଡ଼ ବର୍ତ୍ତମାନ ମୁଁ ଆପଣଙ୍କୁ ପଚାରିବି, ତା'ର ପ୍ରପର୍ ଓଡ଼ିଆ କ'ଣ ଅଛି ଆପଣ କହିବେ? ଠିକ ଅଛି, ବହୁତ ପୁଅର ଓଡ଼ିଆରେ ମୁଁ। ତ ଆପଣଙ୍କ ନାଁ ଯେହେତୁ ଏସ୍ରେ ଷ୍ଟାର୍ଟ, ତ ମୁଁ ଏସ୍ରେ କିଛି କ୍ୱେଶ୍ଚିନ୍ ଆପଣଙ୍କୁ ୱାର୍ଡ଼ କହିବି ଆପଣଙ୍କୁ, ତା'ର ଓଡ଼ିଆଟା କ'ଣ ଆପଣ ମୋତେ କହିବେ? ଆଚ୍ଛା, ସେଫ୍ର ଓଡ଼ିଆ କ'ଣ? ପାଉନି, ନିରାପଦ। ସାଟିସ୍ଫେକ୍ସନ୍, ଆତ୍ମସନ୍ତୁଷ୍ଟି। ସାକ୍ରିଫାଇସ୍, ଅବଦାନ। ତ୍ୟାଗ, ତ୍ୟାଗ, ରାଇଟ୍। ସିଡ୍ୟୁଲ୍, ନିଜର ସମୟ ସାପେକ୍ଷ କରିବା କିଛି ହବ। କାର୍ଯ୍ୟସୂଚୀ, କାର୍ଯ୍ୟସୂଚୀ। ଓକେ, ଲାଷ୍ଟ ଗୋଟେ ପଚାରିବି, ଆଜିକା ଡେଟ୍ରେ ଯେମିତି ଆପଣ ସବୁଆଡ଼େ ଶୁଣିଥିବେ କି ଏଇଠି ବହୁତ ଭଲ ସ୍କିମ୍ ଚାଲିଛି, ସରକାରଙ୍କର ଗୋଟେ ଏଇ ସ୍କିମ୍ ଆସିଛି ନା ଯୋଜନା, ବଟ୍ ଯାହା ବି ହଉ ନା କାହିଁକି ମ୍ୟାମ୍, ବହୁତ ହି ଭଲ ଲାଗିଲା ଆଜି ଆପଣଙ୍କ ସହିତ କଥା ହେଇକି, ଆପଣଙ୍କ ବିଷୟରେ ବହୁତ କିଛି କଥା ଜାଣିକି, କିନ୍ତୁ ଯେହେତୁ ଆପଣ ଭୁଲ ଭାଲ ଟିକେ ଆନ୍ସର୍ ଦେଇଛନ୍ତି, ଟାଇମ୍ ହେଇଯାଇଛି ବର୍ତ୍ତମାନ ପନିଶମେଣ୍ଟର, ତ ପନିଶମେଣ୍ଟଟି ହେଉଛି ଆପଣଙ୍କ ପାଇଁ କିଏ, ଯେମିତି ଆପଣ ଫାର୍ଷ୍ଟରୁ ମୋତେ କହିଲେ କି ଆପଣ ବାହାରେ ଥିଲେ, ନାଗାଲାଣ୍ଡରେ ଥିଲେ, ତ ସେଠି ଆପଣ ଯେହେତୁ ଜଣେ ଓଡ଼ିଆ ଥିଲେ,
ବାକି କେତେ ଲୋକଙ୍କୁ ଓଡ଼ିଆ ଶିଖେଇଛନ୍ତି, ଆମ ଓଡ଼ିଆର ସଂସ୍କୃତି ପରମ୍ପରା ବିଷୟରେ ଆପଣ ଶିଖେଇଛନ୍ତି ନା ଶିଖେଇଲେ? ବହୁତ କିଛି, ପ୍ରଥମେ ମୁଁ ମୋ ଟିଚର୍ସ ମାନଙ୍କୁ ଶିଖେଇଥିଲି। ଆଚ୍ଛା, କ'ଣ ଶିଖେଇଥିଲେ ଆପଣ? ଆଚ୍ଛା, ସେମାନେ ଆକ୍ଚୁଆଲି ଆମର ଜଣେ ଟିଚର୍ ଥାନ୍ତି ସଂସ୍କୃତ ଟିଚର। ଆଚ୍ଛା, ସିଏ ଜମା ମାନେ ପୁରା କଟର ଯେଉଁ କୁହାଯାଏ ତ୍ୟାଗୀ, ଏଇ ଯେଉଁ ଆମର ଇଏ ସାର୍ ଥିଲେ, ଆମର ମିଶ୍ର ସାର୍, ସିଏ ଯେହେତୁ ଥିଲେ ସେ ତାଙ୍କୁ ଯଦି ତମେ କହିଦେବ ମୁଁ ମାଛ ଖାଇଛି, ସେ ମୋତେ ପ୍ରଥମେ ସମସ୍ତଙ୍କୁ ପଚାରିବି ତମେ ବ୍ରାହ୍ମଣ ନା କ'ଣ, ସେଠି ଯଦି ଜାଣିଗଲେ ବ୍ରାହ୍ମଣ ତାହେଲେ ଆହୁରି ଅସୁବିଧା। ଆଚ୍ଛା, ତେଣୁ ଥରେ ମୋତେ ସବୁବେଳେ ପଚାରନ୍ତି ତୁମ ସୁରଭି ତୁମ ଶୁଖୁଆ ମାଛି ଖାଦି ହଉ, ଶୁଖୁଆ ମାଛି ମାନେ ଶୁଖୁଆ ଶୁଖୁଆ, ତ ମୁଁ ସେତେବେଳେ ଶୁଖୁଆ ଖାଏନି। ତ ଦିନେ ଏମିତି ମୋର ରେଜଲ୍ଟ ବା ମାନେ ଆମର ସଂସ୍କୃତର ରେଜଲ୍ଟ ବାହାରିବା ଥିଲା ୟୁନିଟ୍ ଟେଷ୍ଟର, ମୋ ମୁଣ୍ଡକୁ କ'ଣ ଆସିଲା, ମୁଁ କହିଲି ହଁ ସାର୍ ଆଜ୍ ମାନେ ତ ଖାକେ ଆୟା, ତୁମେ ବିଶ୍ୱାସ କରିବନି ସୋନାଲି ସାର୍ ମୋର 45 ମାର୍କକୁ କାଟିଦେଇକି ଜିରୋ କରିଦେ। ମୋତେ ତାଙ୍କ ଉପରେ ଏତେ ରାଗ ଲାଗିଲା, ତ ମୁଁ କହିଲି ୟାଙ୍କୁ ତ ମୁଁ ଗୋଟେ ପାନ ଶିଖେଇବି। ତ ମୁଁ ତାଙ୍କୁ କହିଲି ସାର୍ ଆପ୍ ବହୁତ ଅଛି ହଉ, ତ ମୁଁ ଆପକୁ ଓଡ଼ିଆ ଶିଖାତି ହୁଁ। ତ ମୁଁ ତାଙ୍କୁ ଶିଖେଇଲି ସାର୍ ମୁଁ ଗୋଟେ ବଡ଼ ଗଧ, ସେ ତ ଗଧଟାକୁ କହିପାରିବେନି, ସେଠୁ ମୁଁ ତାଙ୍କୁ ଯେତେବେଳେ କହିଲି ମୁଁ ଗୋଟେ ଗଧ, ସେ ବି କହିଲେ ସୁରଭି ତୁମକୁ ଯେ ଶିଖାତି ହୁଁ, ହମ୍ ଲୋକ ଗଧା ଗଧ ଗଧା କା ମତଲବ ତ ଗଧ ନୁହେଁ, ମୁଁ ବୋଲି ନାଇଁ ନାଇଁ ଗଦା ଗଦା କା ମତଲବ ଗଧ ହୋଇଥାଏ, ତ ଗଦା ନୁହଁ ଏଇଟା, ଗଦା ମତଲବ ଗଦା କେମିତି ଉଚ୍ଚ ସମସ୍ତଙ୍କ ହାତରେ ରୁହେ, ଆପଣ ଗୋଟେ ଗଧ ମାନେ କହିବେ ମାନେ ସେଇଟା ଗୋଟେ ବହୁତ ଭଲ। ତ ସେ ସେଇଦିନରୁ ସେଇଟା କହିଲେ, ଏଇଟା ମୋର ପ୍ରଥମ ଭୁଲ ଥିଲା, କିନ୍ତୁ ମୁଁ ମୋ ସାଙ୍ଗମାନଙ୍କୁ ଓଡ଼ିଆ ଗୀତ ସବୁ ଶିଖେଇଥିଲି। ଆଚ୍ଛା, ଆଉ ଏବେ ବି ମୋତେ ଖୁସି ଲାଗେ ଯେ ମୋର ସବୁ ଦିଲ୍ଲୀରେ ସାଙ୍ଗ ଅଛନ୍ତି, ଏଇ ସାଙ୍ଗ ଅଛନ୍ତି ଟିଚର୍ମାନେ ବି ମୋର ଓଡ଼ିଆ ଗୀତଗୁଡ଼ାକୁ ଭାରି ଭଲ ଭାବରେ ମାନେ ମାନେ ଗୋଟେ ମାନେ ଭାରି ପସନ୍ଦ କରନ୍ତି, ଏବେ ବି ମୁଁ ତାଙ୍କୁ ଫୋନ୍ରେ ସେ ଗୀତଗୁଡ଼ା ଗାଇକି ଶୁଣାଏ। ଯା ହଉ, ବହୁତ ବଢ଼ିଆ। ତେବେ ଗୀତ ତ ଆମେ ଶୁଣି ନେଇଛୁ, କିନ୍ତୁ ବର୍ତ୍ତମାନ ଯେମିତି ମୁଁ କହୁଥିଲି କି ଆପଣ ଓଡ଼ିଆ ଓଡ଼ିଆ ଭାଷା ସଂସ୍କୃତି ପରମ୍ପରାକୁ ଆପଣ କେତେ ବାହାରେ ଲୋକମାନଙ୍କୁ ଶିଖେଇଛନ୍ତି, ତ ତାର ଗୋଟେ ଝଲକ ଆମେ ଦେଖିବା କି ଆପଣ ଗୋଟେ ହୁଳହୁଳିଟେ ପକେଇକି ଦେଖେଇବେ। ପୁରୀରେ ରହିଲେ ସମସ୍ତେ ହୁଳହୁଳି ଜାଣିଥିବା କଥା ହିଁ ଜାଣିଥିବେ, ଏଥିରେ ଆଉ କିଛି ପଚାରିବାର ନାହିଁ। ନିହାତି ଭାବେ ମ୍ୟାମ୍, ବହୁତ ହି ଭଲ ଲାଗିଲା ଆଜି ଆପଣଙ୍କ ସହିତ କଥା ହେଇକି। ତେବେ ଲାଷ୍ଟକୁ ପଚାରିବା ପାଇଁ ଚାହିଁବି, ଆଜି ଆପଣ ଆମ ସ୍ମାର୍ଟ ଓଡ଼ିଆ ଶୋର ଅତିଥି, କ'ଣ କହିବେ ସ୍ମାର୍ଟ ଓଡ଼ିଆ ଶୋ ବିଷୟରେ, କେତେ ଏନ୍ଜୟ କଲେ ଆଜିର ଶୋକୁ? ମୁଁ ସ୍ମାର୍ଟ ଓଡ଼ିଶାକୁ ଆସିକି ବହୁତ ଖୁସି, ବହୁତ ଭଲ ଲାଗିଲା, ସୋନାଲି ସାର୍ ସାଙ୍ଗେ ମିଶିକିରି ତ ଆହୁରି ଭଲ ଲାଗିଲା। ଏଇଟା ଗୋଟେ ବହୁତ ଭଲ ମାଧ୍ୟମ ନିଜକୁ ନିଜର ପରିଚୟ ଦେବା ପାଇଁକି, ଆଉ ଆଜି ମୁଁ ମୋର ପରିଚୟ ଦେଇକି ମୋତେ ଲାଗୁଛି ଯେମିତି ମୁଁ ଆଉ ଗୋଟେ ଷ୍ଟେପ୍ ଆଗକୁ ଗଲି ମାନେ ବଢ଼ିଲି। ଥ୍ୟାଙ୍କ ୟୁ ସୋ ମଚ୍ ମୋତେ ଡାକିଥିବାରୁ। ଥ୍ୟାଙ୍କ ୟୁ ମ୍ୟାମ୍, ଥ୍ୟାଙ୍କ ୟୁ ସୋ ମଚ୍ କି ଆପଣ ଆପଣଙ୍କ ବିଜି ସିଡ୍ୟୁଲ୍ ଭିତରୁ ଟାଇମ୍ ବାହାର କରି ଆଜି ଆମ ସ୍ମାର୍ଟ ଓଡ଼ିଆ ଶୋକୁ ଆସିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ। ସୋ ଫ୍ରେଣ୍ଡସ୍, ଆଜି ତ ସମୟ ହୋଇଯାଇଛି, ଆପଣଙ୍କର ଆଜି ସୋନାଲିସିଆକୁ ବିଦାୟ ଦିଅନ୍ତୁ, କିନ୍ତୁ ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବି ଆଉ କିଛି ନୂଆ ଅତିଥିଙ୍କ ସହିତ। ସେତେବେଳେ ଚେଞ୍ଜ ୟୁନ୍ କରି ରଖିଥାନ୍ତୁ 91.9 ସିଦ୍ଧାର୍ଥ FM, ଜମେକି କହୁଥାନ୍ତୁ ଖୁବ୍ ଚମିଲା ରହୁଛି, ନମସ୍କାର।